ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନକୁ। रोम रोम ଗ୍ୟାସ୍ ଭାଇଓ। ଅନ୍ କରି ତାୱାରେ ସୋରିଷ ତେଲ ଢାଳି, ସେଥିରେ ଟିକେ ଜିରାକୁ ଛୁଙ୍କ ଦେଇ, ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ପକେଇ ତାକୁ ଟିକେ ତେଲରେ ଭାଜି ଦେଇଥିଲି। ତାପରେ ତାୱାରେ ପକେଇଥିଲି ପିଠଉ, ଯୋଉଟା କାହା ଆଡ଼େ ପିଠଉ କହିଥାନ୍ତି, କାହା ଆଡ଼େ ସୋଦୁଅ କହିଥାନ୍ତି ଆଉ କାହା ଆଡ଼େ ଆଣ କହିଥାନ୍ତି। ପିଠଉ ଦେଇ ସାରିଲା ପରେ ତା ଉପରେ ଦେଇଥିଲି କଟା ଧନିଆ ପତ୍ର। ଫାଇନାଲି ସକାଳର ଜଳଖିଆରେ ବନିଥିଲା ଗରମା ଗରମ ଛୁଙ୍କ ଦିଆ ଚକୁଳି ପିଠା। ଆପଣମାନେ ସକାଳର ଜଳଖିଆରେ କ'ଣ ଖାଆନ୍ତି, କମେଣ୍ଟରେ ଜଣାଇବେ। ଲଞ୍ଚରେ ମୁଁ ଆଜି ସିଧା ସାଧା ଖାଇବା ବନେଇଥିଲି। ଖାଇବାରେ ଥିଲା ଭାତ, ଡାଲି, କୋବି ନାଡ଼ ଭଜା, ଶିମ୍ବ ଫୁଲକୋବି ଆଳୁ ଭଜା ଆଉ ପାମ୍ପଡ଼। ଆଉ ଆଜିକାଲି ମତେ ଖରାରେ ବସି ଖାଇବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ଏତେ ଜୋରେ ଶୀତ ଲାଗୁଛି ଯେ ଘରର ବାରିପଟେ ମୁଁ ଖାଉଛି, ପିଉଛି, ଶୋଉଛି ଆଉ ସବୁ କରୁଛି। ସନ୍ଧ୍ୟାବେଳେ ମୁଁ ଛୁଙ୍କ ଦିଆ ମୁଢ଼ି ସହିତ ଗରମା ଗରମ ଚା ବନେଇଥିଲି। ଦିନ ରାତି ଖାଲି ମୁଁ ଖାଲି ଛୁଙ୍କ ଛୁଙ୍କ ଆଇଟମ ହିଁ ଖାଉଛି। ରାତ୍ରି ଭୋଜନରେ ମୁଁ ବନେଇଥିଲି ଫୁଲକୋବି ଆଳୁ କଷା ସହିତ ଗୋଲ ଗୋଲ ରୁଟି। ଆଉ କାମ କରି କରି ଥକି ଗଲେଣି, କାଲିଠୁ ନେଉଛି ମୁଁ ଛୁଟି। ଜୟ ଜଗନ୍ନାଥ।